କବିତାର ଶୀର୍ଷକ ମାୟା। ଶ୍ରୋତାଏ ମୁଗ୍ଧ ହୋଇ ପିଉଥାନ୍ତି ବାବାଙ୍କ ଅନର୍ଗଳ ଅମୃତବାଣୀ। ମାୟା ସଙ୍ଗତେ ଆତଯାତ ପ୍ରାଣୀ ନିବିଷ୍ଟ ମୋହଗତ। ମାୟା କ'ଣ କିଏ ଜଣେ ପଚାରନ୍ତେ ଚମକି ଉଠିଲେ ବାବା। ପ୍ରସାରିତ ଦୁଇ ହସ୍ତ ଶୂନ୍ୟକୁ ଚାହିଁଲେ, ଦେଖ ପିଞ୍ଜରା ଆଗ ନା ପକ୍ଷୀ? ଠିକ୍ କହିଲ ବତ୍ସ, ଆଗ ପକ୍ଷୀ। ହୁସିଆର, ସେ ତ ମୁକ୍ତ ଆକାଶର ଯାତ୍ରୀ। କ'ଣ ସିଏ ଚାହୁଁଥାଏ କେବେ ହେବାକୁ ଏ ପିଞ୍ଜରାରେ ବନ୍ଦୀ? ନା, କେବେ ନୁହଁ। ଯେ ପର୍ଯ୍ୟନ୍ତ ଦ୍ୱାର ଖୋଲା ଥାଏ ପଞ୍ଜୁରୀର, ଅନାୟାସରେ ଯାଇ ଆସି ହୁଏ ଭିତର ବାହାର, ଚତୁଃପାର୍ଶ୍ୱେ ମିଳିଯାଏ ଈପ୍ସିତ ଆହାର, ଆବଦ୍ଧ ଚାରିକାନ୍ଥ, ସଂକୁଚିତ ପରିସୀମା, ନିଘା କ'ଣ କେବେ ଥାଏ କି କାହାର? କିଏ ତାକୁ ଡାକେ ଭିତରକୁ? କିଏ ତାକୁ ଡାକେ ଭିତରକୁ? ଖୋଜି ଖୋଜି ଚାଖୁଥାଏ ସେ ତ ଜୀବନର ସ୍ୱାଦ। ନୀଡ଼ ଫେରନ୍ତା ପକ୍ଷୀ ପୁଣି ବାଟ ଭାଙ୍ଗି କାହିଁ ପାଇଁ ଲେଉଟଇ ସ୍ୱଇଚ୍ଛାରେ ପିଞ୍ଜରା ମଧ୍ୟକୁ? ଏ କ'ଣ କମି ଗହନ କଥା? ଏ କ'ଣ କମି ଗହନ କଥା? ବୁଝିଲେ ବୁଝ, ନହେଲେ ନାହିଁ। ଜନ୍ତାରୁ ମୁକ୍ତି ପାଇଁ ସାବଧାନ, ଏବେ ବି ସମୟ ଅଛି। ନିଜ ପାଇଁ ନିଜେ କର ଆଗୁଆ ବ୍ୟବସ୍ଥା। ଧନ୍ୟବାଦ, ନମସ୍କାର। ଆପଣଙ୍କର ଗୁଣମୁଗ୍ଧ ଶ୍ରୀ ସଚିକାନ୍ତ ଖୁଣ୍ଟିଆ।